ଚିତ୍ର ଦେଖେଇବୁ ଆମେମାନେ ଅଡିଟ୍ କରିବେ ଆପଣମାନେ, କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ଜନ ଅଡିଟ୍ର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସତରୂପା ସାମନ୍ତରାୟ। ଆଜି ଆପଣମାନେ ନିହାତି ମୋତେ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକି ନା ମୁଁ ଯେତେବେଳେ ବି ଆସିଥାଏ ଆପଣଙ୍କୁ ଗାଁର ମନଲୋଭା ଚିତ୍ର ଦେଖାଇଥାଏ, ଆଉ ଗାଁର ଚିତ୍ର ଦେଖିଲା ପରେ ଆମେ ଗାଁର ବିଭିନ୍ନ ସମସ୍ୟାକୁ ଆପଣମାନଙ୍କ ସାମ୍ନାକୁ ଆଣିଥାଉ। କିନ୍ତୁ ଏଥର ଚିତ୍ର କିଛି ଭିନ୍ନ ଅଛି। ଆମେ ଏଥର ଗାଁର ମନଲୋଭା ଦୃଶ୍ୟ ଆପଣଙ୍କୁ ଦେଖାଇ ପାରୁନାହୁଁ, କିନ୍ତୁ ଆପଣଙ୍କୁ ଆମେ ଗାଁର ସମସ୍ୟା ଦେଖାଇବୁ, ତାହା ପୁଣି ଆମେ ନିଜ ଅଙ୍ଗରେ ନିଭାଇବୁ କି ସେଇ ସମସ୍ୟାରେ ସାଧାରଣ ଲୋକଟିଏ ଯେତିକି କଷ୍ଟ ପାଉଛି ଆମେ ପାଉଛୁ ନା ନାହିଁ, ଏସବୁ ଜିନିଷକୁ ଦେଖିବୁ। ହୁଏତ ଆମେ ଗୋଟିଏ ଦିନ ପାଇଁ ଏ କଷ୍ଟ ନେବୁ, କିନ୍ତୁ ଏ କଷ୍ଟକୁ ନେଲେ ହିଁ ଆମେ ଅନୁଭବ କରିପାରିବୁ କି ସାଧାରଣ ଲୋକଟିଏ କେତେ ସମସ୍ୟା ଭିତରେ ରହୁଛି। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି ଏ ଜାଗାଟି ସମ୍ପୂର୍ଣ୍ଣ କିଟକିଟ୍ ଅନ୍ଧାର ହୋଇଛି। ମୋ ପଛପଟେ ଯାହା ଦେଖୁଛନ୍ତି ଆପଣମାନେ, ଏ ସମ୍ପୂର୍ଣ୍ଣ ଅନ୍ଧାର ଜାଗାଟି, ଆଉ ଯାହା ମୋ ମୁହଁରେ ଟିକିଏ ଲାଇଟ୍ ଆସୁଛି, ଇଏ ଆମର କ୍ୟାମେରାର ଲାଇଟ୍, ମୁଁ କହିଦେଉଛି ଆଗରୁ ହିଁ, ସମ୍ପୂର୍ଣ୍ଣ ଅଞ୍ଚଳଟି ପୁରା ଅନ୍ଧାର ରହିଛି, କିଟକିଟ୍ ଅନ୍ଧାର। ଆଉ ଏଇଠିକା ଲୋକେ କେବଳ ସୂର୍ଯ୍ୟ ଆଲୋକିତରେ ଆଲୋକିତ ହୁଅନ୍ତି। ଏମାନେ ସ୍ୱାଧୀନତାର 70 ବର୍ଷ ଭିତରେ ବି ଏ ଗାଁରେ ବିଜୁଳି ଦେଖିନାହାନ୍ତି, ବଲ୍ବ କେମିତିଆ ଦେଖିନାହାନ୍ତି, ଲାଇଟ୍ କେମିତିଆ ଦେଖିନାହାନ୍ତି। ଥରେ ହିସାବ କରିଲେ ଆମେ ଯେତେବେଳେ ରହିଥାଉ ସହରରେ ରହିଥାଉ, ସେ ଯେତେବେଳେ ଆମକୁ ଯେତେବେଳେ ଲାଇଟ୍ର ଅଭାବ ହୋଇଥାଏ କି ବିଜୁଳି କଟିଯାଇଥାଏ ଗୋଟିଏ ଘଣ୍ଟା ପାଇଁ, ଆମେ କେମିତି ଅସୁବିଧାର ସମ୍ମୁଖୀନ କରିଥାଉ। ଆଉ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଏ ଯେଉଁ କିଟକିଟ୍ ଅନ୍ଧାର ଜାଗାଟି ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ କୁଟ୍ରିଛାପ ପଞ୍ଚାୟତର, ଇଏ ହେଉଛି ଗୋଟେ ଗାଁ, ଗାଁର ନାଁ ରହିଛି ଦୀପୁ ଭଟ୍ଟା ଗାଁ। ଆମେ ଏ ଗାଁକୁ ଯେତେବେଳେ ନବରଙ୍ଗପୁର ଆସିଥିଲୁ, ଆମେ ସେତେବେଳେ ଖବର ପାଇଥିଲୁ ଏମିତିଆ ଏକ ଗାଁ ରହିଛି ଯେଉଁ ଗାଁରେ ସ୍ୱାଧୀନତାର ଅନେକ ବର୍ଷ ବିତି ଯାଇଥିଲେ ବି ଏ ଗାଁର ଲୋକେ ବିଜୁଳି ଦେଖିନାହାନ୍ତି, ଆଉ ଅନ୍ଧାରରେ ରହିଥାନ୍ତି ସବୁବେଳେ। ଆଉ ମୋ ପଛପଟେ ଯେଉଁ ଅନ୍ଧାର ଦେଖୁଛନ୍ତି ନା, ଇଏ ହେଉଛି ବିକାଶର ଅନ୍ଧାର, ସ୍ୱାଧୀନତାର ଏତେ ବର୍ଷ ପରେ ସାଧାରଣ ଲୋକଟିଏ ଯେଉଁ କଷ୍ଟରେ ରହୁଛି ତାର ଅନ୍ଧାର। ଆମେ ବି ଆଜି ସାଧାରଣ ଲୋକଙ୍କ ସହିତ ଗୋଟିଏ ରାତି କାଟିବୁ, କେମିତି ସେମାନେ ଏଠି ରହୁଛନ୍ତି, କେମିତି ଯେତେବେଳେ ବିଜୁଳି ଚାଲିଯାଏ ଏଠିକାର ସାଧାରଣ ପିଲାଟିଏ, ଛୋଟ ପିଲାଟିଏ କେମିତି ପାଠ ପଢ଼ିଥାଏ, କେମିତି ଏମାନେ ଏଠି ନିଜର ଜୀବନ କାଟିଥାନ୍ତି, ସନ୍ଧ୍ୟା ହୋଇଗଲେ ଏମାନେ କେମିତି ଏଠି ବଞ୍ଚନ୍ତି ଏ ପାହାଡ଼ ଜଙ୍ଗଲ ଘେରା ଭିତରେ, ଆମେ ସବୁ ଦେଖିବା। ଦେଖନ୍ତୁ ଏଇଠି ବି ଚିତ୍ର ଦେଖନ୍ତୁ, ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ଏମାନେ ରହିଛନ୍ତି। ଆମେ ଯିବା ଟିକେ ପଚାରିବା, ଦିଦି ମୁଁ ଆସିଥିଲି ଟିକେ ତମ ଗାଁକୁ ବୁଲିବା ପାଇଁ, ଗାଁରେ କେବେ ବିଜୁଳି ଦେଖିଛ, ଲାଇଟ୍ ଦେଖିଛ ନା ଦେଖିନ? ତମେ ଗାଁର ଝିଅ ନା ବୋହୁ? କଣ ଆପଣଙ୍କ ମା ବାହା ହେଇକି ଆସିଛନ୍ତି? ଆଚ୍ଛା ଝିଅ, ତମେ ତ ଏଇ ଗାଁର ପାଠ ପଢୁଛ, କୋଉ କ୍ଲାସ? 10th class। ପରୀକ୍ଷାର ଡର ତ ଥିବ, ବୋର୍ଡ ପରୀକ୍ଷା, ହଁ କେମିତି କଣ ପାଠ ପଢୁଛ ଏମିତି ଅନ୍ଧାରରେ, କଣ କେମିତି ଲାଇଟ୍ରେ ପାଠ ପଢୁଛୁ? କୋଉ ଲାଇଟ୍? ମୋବାଇଲ ଲାଇଟ୍। ମୋବାଇଲ ଲାଇଟ୍ରେ? ହଁ। ବ୍ୟାଟେରୀ ଲାଇଟ୍। ବ୍ୟାଟେରୀ ଲାଇଟ୍ ଚାର୍ଜ କୋଉଠି କରୁଛ? ସୋଲାରରେ। ସୋଲାରରେ ଚାର୍ଜ କରୁଛ? ଆଉ ତମର ତ ଏଠି ସବୁବେଳେ ମାନେ ବର୍ଷା ପବନ ଝଡି, ଏଇ ସମୟରେ ସୋଲାର କେତେ ଟାଇମ୍ ରହୁଛି? ଏବେ ତ ଦେଖୁଛୁ ଗାଁ କିଟକିଟ୍ ଅନ୍ଧାର, ହଁ ସକାଳ ଜଳଟା, ସକାଳ ଟିକେ ଟିକେ ଜଳୁଛି ନା ପୁରା ଜଳୁଛି? ଟିକେ ଟିକେ ଜଳୁଛି। କେବେଠୁ ଏ ଗାଁରେ ଲାଇଟ୍ ନାହିଁ? ଆଗଠୁ ଲାଇଟ୍ ନାହିଁ। ପଢ଼ିଲା ବେଳେ କେତେ ଅସୁବିଧା ହୁଏ କହିଲ? ବସୁନ, ବସ, ବସିକି କଥା ହେବା, ଆସ। ମାନେ ପଢ଼ିଲା ସମୟରେ ତୁମକୁ କେତେ ଅସୁବିଧା ହୋଇଥାଏ, କେମିତି ମାନେ କେମିତି ପାଠ ପଢ କ'ଣ ଇଚ୍ଛା ହୁଏନି ଗାଁରେ? ଟିକେ ତମେ ଗାଁର ପାଠୁଆ ଛୁଆ, ଏଠି ନଥିଲେ ପାଠ ପଢ଼ିବା ପାଇଁ ହୁଏନି, ଇଚ୍ଛା ହୁଏନି ନା? ଆଖି ଆଖି ଦରଜ ହେଉଥିବ ମୋବାଇଲ ଲାଇଟ୍ରେ? ଦେଖନ୍ତୁ ଭଉଣୀ ଜଣକ ଯାହା ପ୍ରକାଶ କରୁଥିଲେ, ଯାହା କହୁଥିଲେ କି ସେମାନେ ମୋବାଇଲ ଲାଇଟ୍ରେ ପାଠ ପଢ଼ନ୍ତି, ଆଉ ଯେତେବେଳେ ସ୍କୁଲ ଯାଆନ୍ତି ତାହେଲେ ସକାଳୁ ଯାହା ପାଠ ପଢ଼ିଥାନ୍ତି, ସନ୍ଧ୍ୟା ହୋଇଗଲେ କି ରାତି ହୋଇଗଲେ ଯାହା ସ୍କୁଲର ଟାସ୍କ ରହିଥାଏ କି ଯାହା ସ୍କୁଲରୁ ହୋମୱାର୍କ ରହିଥାଏ, ସବୁକିଛି ଜିନିଷ ମୋବାଇଲ ଲାଇଟ୍ରେ ଏଠି ବ୍ୟବହାର କରିକି କରିଥାନ୍ତି ଏ ଗାଁର ଲୋକେ। ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଗାଁ ପୁରା ଠପ୍ ଅନ୍ଧାର, ଠପ୍ ଅନ୍ଧାର ଭିତରେ ଏ ଗାଁର ଲୋକେ ବଞ୍ଚୁଛନ୍ତି। ଭାବନ୍ତୁ ଥରେ କେମିତି ଅନ୍ଧାରରେ ଜୀବନ କାଟୁଛନ୍ତି, ଆଉ ମୋତେ ତ ଲାଗୁଛି ଯେମିତି ଅସ୍ତଗାମୀ ସୂର୍ଯ୍ୟ ଯେତେବେଳେ ଆସିଯାଏ ପାହାଡ଼ର ସେ ପାଖରେ ଲୁଚିଯାଏ ଆଉ ସବୁକିଛି ଜିନିଷ ଅନ୍ଧାର ହୋଇଯାଏ, ସତରେ ଏମାନଙ୍କ ଜୀବନ ବି ଅସ୍ତଗାମୀ ସୂର୍ଯ୍ୟଙ୍କ ଭଳି ଠପ୍ ହୋଇଯାଏ ଯେତେବେଳେ
ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି। ଆମେ ଆଉ ଟିକେ ଯିବା, ଗାଁ ଭିତରକୁ ଯିବା, କଥା ହେବା। ବିସ୍ତୀର୍ଣ୍ଣ ଆକାଶ, ଆକାଶ ତଳେ ଉତ୍ତମ ମେଘର ବାଦଲ, ସେହି ବାଦଲ ତଳେ ଏ ଗାଁ ଆଜି ବି ମୁହଁ ଲୁଚାଇ ବସିଛି, କହୁଛି ଆଜିର ଦିନରେ ବିପା ମୋ ଦେହରେ ପ୍ରଗତିର ସୌନ୍ଦର୍ଯ୍ୟର ଗହଣାଟିଏ ବି ନାହିଁ। ଲାଜକୁ ଯିଏ ଘୋଡ଼ାଇବା କଥା, ସିଏ ଯଦି ପରଭାବି ଆଡ଼ ଆଖିରେ ଚାହୁଁନାହିଁ, ତାହେଲେ ମୁଁ ଆଉ କହିବି କାହାକୁ, ଶୁଣିବ କିଏ? ଏଠିକାର ଲୋକେ ଖାସ କରି ଯଦି କହିବା, ଦେଶିଆ ଭାଷା ବ୍ୟବହାର କରିଥାନ୍ତି, ନିଜ ଅଞ୍ଚଳର ଯେଉଁ ଭାଷା ରହିଥାଏ ତାକୁ ବ୍ୟବହାର କରିଥାନ୍ତି। ଆଉ ଦେଖନ୍ତୁ, ସମ୍ପୂର୍ଣ୍ଣ ଚିତ୍ର ମୁଁ ଦେଖାଇବା ପାଇଁ ଚାହିଁବି। ପୁରା ଠପ୍, ପୁରା ଅନ୍ଧାର। ମାଉସୀ ବି ଆମର ଅନ୍ଧାରରେ ବସିଛନ୍ତି। ମାଉସୀ, ତୁମ ଗାଁରେ ଲାଇଟ୍ ନାହିଁ କି? କେବେଠୁ ନାହିଁ? ତୁମକୁ କେତେ କେତେ ତୁମ ବୟସ କେତେ ହେଉଛି? ମରିଯିବ କହୁଛ? ଆରେ ନା ନା, ତମେ ବେଶୀ ବର୍ଷ ବଞ୍ଚିବ ଆଉ ପାରୁନ? ଭତ୍ତା ଭତ୍ତା ପାଉଛ? ଦେଖନ୍ତୁ, ମାଉସୀ ଜଣଙ୍କ କହୁଛନ୍ତି କି ମୁଁ ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହିଁ, ଭତ୍ତା କ'ଣ ସେ ଜାଣିନାହାନ୍ତି। ଆଉ ଗାଁରେ ଯଦି କହିବା, ଦେଖନ୍ତୁ ବିଜୁଳି ନାହିଁ, ସମ୍ପୂର୍ଣ୍ଣ ଅନ୍ଧାର ଠପ୍ ଭିତରେ ରହିଛ। ଅନ୍ଧାର କେତେ ବର୍ଷ ହେଲା? ମାନେ ବର୍ଷ ବର୍ଷ ଧରିକି ଏ ଗାଁର ଲୋକେ ଅନ୍ଧାରରେ ରହୁଛନ୍ତି। ଯେହେତୁ କି ଦେଶିଆ ଭାଷା କହୁଛନ୍ତି, ହୁଏତ ମାଉସୀ ମୋ ଭାଷା ବୁଝିପାରୁନାହାନ୍ତି, କିନ୍ତୁ ଯାହା ବି ଟିକେ ଟିକେ ବୁଝୁଛନ୍ତି, ସେ ଗୋଟେ କଥା କହୁଛନ୍ତି କି ଅନେକ ବର୍ଷ ହେଲା ଲାଇଟ୍ ନାହିଁ, ଅନ୍ଧାର ଭିତରେ ରହୁଛୁ। ଆଉ ଏଭଳିଆ ସ୍ଥିତି, ଏଭଳିଆ ଚିତ୍ରରେ ରହୁଛନ୍ତି କେବଳ ଯେ ଲାଇଟ୍ ନୁହେଁ, ଅନେକ ଲୋକ ଭତ୍ତାରୁ ବି ବଞ୍ଚିତ ଅଛନ୍ତି। ଯେଉଁମାନେ ବି ରିପୋର୍ଟ ଦେଖୁଛନ୍ତି ନା, ସେମାନଙ୍କ ମନରେ ମୁଁ ଗୋଟିଏ ପ୍ରଶ୍ନ କରିବା ପାଇଁ ଚାହୁଁଛି। ଦୟାକରି ଆପଣମାନେ ନିଜକୁ ପ୍ରଶ୍ନ କରନ୍ତୁ, ସେ ସରକାରୀ ବାବୁ ଅଫିସରମାନେ ନିଜକୁ ପ୍ରଶ୍ନ କରନ୍ତୁ, ଆଜି ପର୍ଯ୍ୟନ୍ତ ଗାଁ ଭିତରେ ଲୋକ ଏମିତି ରହୁଛନ୍ତି? ଆଉ ଇଏ କେବଳ ଗୋଟିଏ ଗାଁ ନୁହଁ, ଏମିତି ଚିତ୍ର ଅନେକ ଆସୁଛି। ହୁଏତ ଯେଉଁମାନେ ରିପୋର୍ଟକୁ ଦେଖୁଛନ୍ତି ନା, ଏମାନଙ୍କ ପାଇଁ ସହାୟତାର ହାତ ନିହାତି ବଢ଼େଇବେ। ଆମେ ଟିକିଏ ଗାଁ ଭିତରକୁ ଆହୁରି ଯିବା, ଗାଁ ଭିତରେ ଲୋକଙ୍କ ସହିତ କଥା ହେବା। ପ୍ରକୃତରେ ଗାଁକୁ କେବେ ଲାଇଟ୍ ଆସିଛି ନା ନାହିଁ? ଅନେକ ଗାଁରେ ଖୁଣ୍ଟ ପୋତା ହୋଇଥାଏ, ଲାଇଟ୍ ଆସିନଥାଏ। କିନ୍ତୁ ଏ ଗାଁକୁ ଆମେ ଯେତେବେଳେ ଆସିଥିଲୁ, ସୋଲାର ହିଁ ଦେଖିବାକୁ ମିଳିଥିଲା, କିଛି କିଛି ସୋଲାରର ଲାଇଟ୍ ଦେଖିବାକୁ ମିଳିଥିଲା। ଆଉ ଡିବି ଅନ୍ଧାରରେ ବି, ଦେଖନ୍ତୁ ମୁଁ କହିବି, କ୍ୟାମେରା ପର୍ସନ୍କୁ ଦେଖେଇବେ, ଡିବି ଅନ୍ଧାରରେ ବି ଲୋକ ଏଠି କଥା ହେଉଛନ୍ତି। ଆମେ ତାଙ୍କ ପାଖକୁ ବି ଯିବା, ଡିବି ଅନ୍ଧାରରେ ବସିଛନ୍ତି। ଦେଖନ୍ତୁ ଭାଇ, ନମସ୍କାର, ଆପଣ ଗାଁକୁ ଆସିଥିଲି, ଅନ୍ଧାରରେ ବସିଛନ୍ତି ସବୁ? ଆମର ଗୋଟେ ପର୍ବ ଅଛି ତ ଆଗକୁ, ଉଆଁସ ପର୍ବ ବୋଲି, କ'ଣ ଅନୁଷ୍ଠାନ ତରଫରୁ କ'ଣ କରାଯିବ କ'ଣ ନାହିଁ ସେଇଟା ଗୋଟେ ବିଚାର କରୁଛୁ। ଆଚ୍ଛା, ଏଇ ଡିବି ଆଲୁଅରେ ଆଉ ସକାଳ ପାଇଲେ ଯିଏ ଯୁଆଡ଼େ କାମରେ ପଳେଇବେ, ଆଜ୍ଞା, ସେଥିପାଇଁ ତାର ରାତିରେ ଆଗା ସମସ୍ତେ ଏକଜୁଟ ଅଛୁ, ସେଥିପାଇଁ ବସିଛୁ ଆଉ। ଏ ଆଲୋଚନା ଅବଶ୍ୟ ଗାଁରେ ସନ୍ଧ୍ୟାରେ ହିଁ କରନ୍ତି, ଆମେ ଯେତିକି ଗାଁ ଦେଖିଥାଉ। ହୁଏତ ଆପଣଙ୍କ ଗାଁରେ ତ ଲାଇଟ୍ ନାହିଁ। ଭାଇ, କେତେ ବର୍ଷ ହେଲା ଏ ଗାଁର ଲୋକେ ଆପଣମାନେ ଏମିତି ଅନ୍ଧାରରେ ରହୁଛନ୍ତି? ପ୍ରାୟ ବୁଢ଼ା ବୁଢ଼ୀ ଅମଳରୁ ପ୍ରାୟ ସମସ୍ତେ ତ ଅନ୍ଧାରରେ ଆଗରୁ ଆଗା ନାହିଁ କରେଣ୍ଟ ଆଉ। ଆପଣଙ୍କୁ କେତେ ବୟସ ହେଉଛି? ମୋତେ 42 ହେଲାଣି। 42 ବର୍ଷ, ମାନେ ଆପଣ କହୁଛନ୍ତି କି ଆପଣ 42 ବର୍ଷ ପୁରା ଅନ୍ଧାରରେ କାଟିଛନ୍ତି? ଭାବନ୍ତୁ, ଏଠି ଟିକେ ଅନୁମାନ ଲଗାନ୍ତୁ, ଆପଣମାନେ କିଛି ଘଣ୍ଟା ଅନ୍ଧାରରେ ରହିପାରୁନାହାନ୍ତି, ମୁଁ ବି କିଛି ଘଣ୍ଟା ଅନ୍ଧାରରେ ରହିପାରେନି, କିନ୍ତୁ ଏଇଠି ଭାଇ ଜଣ କହୁଛନ୍ତି କି ମୋ ବୟସ 42 ଆଉ ମୁଁ 42 ବର୍ଷ ହେଲା ଏମିତି ଅନ୍ଧାରରେ ରୁହେ, ସକାଳୁ କାମକୁ ଯାଏ, ସନ୍ଧ୍ୟାରେ ଯେତେବେଳେ ଘରକୁ ଆସେ, ଘର ମୋର ଏମିତି ଅନ୍ଧାର ଥାଏ। ଭାଇ, କାହିଁକି ଅନ୍ଧାର ରହିଛି? ସବୁ ଜାଗାରେ ତ ଇଲେକ୍ଟ୍ରିସିଟିର ବ୍ୟବସ୍ଥା କରାଯାଉଛି, ଆପଣଙ୍କ ଗାଁକୁ କାହିଁକି ପହଞ୍ଚି ପାରୁନାହିଁ? କାହିଁକି ପହଞ୍ଚୁନି? ସବୁ ଜାଗାରେ କରେଣ୍ଟ ଆସିଲା, ଆମ ଗାଁକୁ ଆସିଲାନି। ପିଲାମାନେ ଗାତ ଖୋଳିକିରି ପୋଲ ଆଣିକିରି ରଖିଲେ, ସେ ପୋଲ କୁଆଡ଼େ ଗଲା, କ'ଣ ହେଲା, କିଛି ଆମ ଗାଁକୁ କରେଣ୍ଟ ଆସିଲା। ବିଧାୟକ କି ନେତା ମନ୍ତ୍ରୀ କି ସରକାରୀ ବାବୁ ଅଫିସର କାହାକୁ କହିଛନ୍ତି? କହିଲେଣି, କିଏ ବି ଶୁଣିବାର ନାହିଁ। ବିଧାୟକ ଆସନ୍ତି ଗାଁକୁ? ଭୋଟ ଟାଇମ୍ରେ ଆସନ୍ତି ଆଉ। ଭୋଟ ଟାଇମ୍ରେ ଆସୁଛନ୍ତି ଆଜ୍ଞା, ଆରେ ଭୋଟ ସରିଗଲା ବେଳେ ନାହିଁ କି ମନ୍ତ୍ରୀ ନାହିଁ କି ହେମେଲ ନାହିଁ କି କେ ଆରି ଗାଁକୁ ଆସିବାର ନାହିଁ। ହଁ, ଭୋଟ ଜିତିଲା ପରେ
ଏତେ ଅନ୍ଧାରରେ ଏତେ ବର୍ଷ ହେଇଗଲା, ଏତେ ଅନ୍ଧାରରେ ଦୀପ ଜଲା ଜଲେ ଆମେ ଅଛୁ, କରେଣ୍ଟ ନାହିଁ, କିଛି ନାହିଁ, ଯାହା ଖାଲି ଖାଲି ଅନ୍ଧାରରେ କାମ ଅଛୁ। ଏତେ ବର୍ଷ ହେଇଗଲା କି ମନ୍ତ୍ରୀ ନାହିଁ, ନେତା ନାହିଁ, ଖାଲି ଭୋଟ ଟାଇମ୍ରେ ନାହିଁ କରେଣ୍ଟ ଦେବୁ, ସବୁ ଦେବୁ ବୋଲିକରି କହିଛନ୍ତି। ଭୋଟ ଗଲା ପରେ କିଏ ଆରି ଗାଁକେ ଦେଖ୍ବା ଲୋକ ନାହିଁ, ଆରେ କିଛି କରବା ଲୋକ ନାହିଁ। ଭୋଟ ଯେତେବେଳେ ମାଗିବାକୁ ଆସନ୍ତି, ଭୋଟ ପାଖେ ଆସୁଛନ୍ତି ଆଜ୍ଞା, ମାଗିଲା ବେଳେ କେମିତି କରନ୍ତି? ସବୁ ଦେବୁ ବୋଲିକରି କହୁଛନ୍ତି। ଏବେ ଭୋଟ ସରିଗଲେ କିଛି ନାହିଁ, ମନ୍ତ୍ରୀ ନା ନେତା ନାହିଁ, କିଛି ନାହିଁ ଭାଇ, ଆମେ ଖାଲି ଅନ୍ଧାରରେ ଏକା ଅଛୁ, ଅନ୍ଧାରରେ ହିଁ ଅଛନ୍ତି। ଭାଇ ଏ ଆପଣଙ୍କୁ କେତେ ବୟସ ହେଉଛି? ମୋର ହେଇଛି 35 ବର୍ଷ। 35 ବର୍ଷ ଭାଇ ଆପଣଙ୍କୁ? ଆପଣ ମୋର ହେଉଛି 24। ମାନେ ଆପଣମାନେ ସମସ୍ତେ ଏମିତି ଅନ୍ଧାରରେ କିଏ 20 ବର୍ଷ 40 ବର୍ଷ, ମାନେ କେବେ କେବେ ତ ଲାଇଟ୍ ଜଳିଥିବ? ଲାଇଟ୍ କେବେ ନାହିଁ, ଦୀପ ଲାଇଟ୍ ଆରି ଜଳାଉଛୁ, ଲାଇଟ୍ ମିଳିଲେ ତ ଆରି ଲାଇଟ୍ ଲଗାଉ, ଦୀପରେ ଏକା ଜଳାଉ ଜଳାଉ, ତେଲ ମିଳିଲେ ତ ଜଳା ହେଉଛି, ତେଲ ନ ମିଳିଲେ ସେମିତି ଏକା ଅନ୍ଧାରରେ ଖାଉଛି। ତେଲର ବ୍ୟବସ୍ଥା କରାହେଇଛି? ତେଲ କଣ୍ଟ୍ରୋଲରେ ମିଳୁଛି କି କ'ଣ ସେମିତି କିଛି ବ୍ୟବସ୍ଥା କରାହେଇଛି? ତେଲର ବ୍ୟବସ୍ଥା ମିଳିଲେ ବି ନାହିଁ କି ସେ ପଞ୍ଚାୟତରେ ବି ଗଲେ ବି ନାହିଁ କି ସେଇଠି ବି ଲେଟ୍ 150 ଲିଟର ବୋଲେ କୋଉଠୁ ପଇସା ସଙ୍ଗେ ହେଲେ ଆଣୁଛି। ଆଉ ପିଲା ଛୁଆ ଭାଇ ଏଇ ଜାଗାର ପିଲା ଛୁଆ କେଉଁଠି ପାଠ ପଢ଼ନ୍ତି? ପିଲା ଛୁଆ ଗାଁରେ ପଢ଼ନ୍ତି ଦିଦି, ମାନେ ଏଇଠି ସ୍କୁଲ ଅଛି? ସ୍କୁଲ ଅଛି। ଆଉ ମାନେ ସ୍କୁଲରେ ସକାଳୁ ସିନା ସ୍କୁଲ ଗଲେ, ରାତିରେ ତ ଦଉଥିବେ ଏଇଟା ଟାକ୍ସ ଦଉଥିବେ କି ଏଇଟା ଘରୁ କରିକି ଆସିବ ପାଠ ଦଉଥିବେ, ସେଟା କେମିତି କ'ଣ କରୁଛନ୍ତି? ଟିକେ ବେଲ୍ ତ ପଡ଼ିବେ ଆଉ ଅନ୍ଧାର ହେଇଗଲେ ରହିଯାଉଛନ୍ତି, କିସ କରିବେ, ଲାଇଟ୍ ଫାଇଟ୍ ନାହିଁ କିଛି ନାହିଁ। ଆଚ୍ଛା ଲାଇଟ୍ ନାହିଁ? ନାହିଁ, ଏଟାରେ ତ ତେଲ ମିଳିଲେ ସେଟା ଲଗା ହେବୁ ହେଉଛି, ତେଲ ନ ମିଳିଲେ ନାହିଁ, ସେତିକି ଆକା। ଦେଖନ୍ତୁ ସମସ୍ତଙ୍କର ସେଇ ଗୋଟିଏ କଥା, ତେଲ ମିଳିଲେ ଏଇ ଯେଉଁ ଡିବି ରହିଛି, ଡିବିଟି ରହିଛି ଜଳୁଛି, ଆଉ ଯେତେବେଳେ ତେଲ ସରିଯାଉଛି ଇଏ ବି ବନ୍ଦ ହେଇଯାଉଛି। ଏକ ଉଆଁସ ପର୍ବ ଅଛି ଆଗକୁ, ଯେଉଁଥିପାଇଁ ସମସ୍ତେ ଡିବିରି ଲଗେଇକି ବସିକି ଏଠି ଆଲୋଚନା କରୁଥିଲେ ପର୍ବ କେମିତି ହେବ କ'ଣ ନାହିଁ, କିନ୍ତୁ ୟାର ଭିତରେ ଅନୁମାନ ଲଗାନ୍ତୁ ଗାଁର ଲୋକେ, ଏବଂ ଖାସ କରି ଟିକେ ଯେଉଁ ଅନୁମାନ ଲଗାନ୍ତୁ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଅନେକ ସ୍ୱପ୍ନ ନେଇଥାନ୍ତି ପାଠ ପଢ଼ୁଛନ୍ତି, ଆମେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁର ନାରା ଦେଉଛେ, କିନ୍ତୁ ଯେତେବେଳେ ପିଲା ଘରକୁ ଆସୁଛି ସେ କେତେବେଳେ କେମିତି ପାଠ ପଢ଼ୁଥିବ ତାକୁ ଥରେ ଅନୁମାନ କରନ୍ତୁ, ଥରେ ଚିନ୍ତା କରନ୍ତୁ। ଆଚ୍ଛା ଲାଇଟ୍ ନଥିବାରୁ ପଢ଼ାର ଅସୁବିଧା ହେଉଛି, ବସିକି ଆଲୋଚନା କରିବାର ଅସୁବିଧା ହେଉଛି, ଆଉ କ'ଣ କ'ଣ ଅସୁବିଧା ଅଛି? ଜଙ୍ଗଲ ଜାଗା, ପାହାଡ଼ି ଜାଗା, ବର୍ଷା ସବୁବେଳେ, ଜୀବଜନ୍ତୁର ଭୟ ରହୁଛି, ଭୟ ବି ରହୁଛି ଦିଦି, ଭୟ ରହୁଛି, ସାପ ବେଙ୍ଗ, ସାପ ଭାଲୁ ବାଘ ସବୁ ଆସୁଛନ୍ତି, ଗାଁ ଭିତରକୁ ଆସୁଥିବେ। ପିଲା ଛୁଆ ଭାଇ କେମିତି ରାତିରେ କିଏ ଯଦି ଅଧିକ ପାଠ ପଢିବା ପାଇଁ ଚାହିଁବ କେମିତି କ'ଣ କରିବ? ଜଣେ କହିଲା ମୁଁ ମୋବାଇଲରେ ପାଠ ପଢୁଛି, ମୋବାଇଲ ଚାର୍ଜ କୋଉଠି କରୁଛ? ଧଡ଼ା ପଡ଼ ଯାଉଛୁ ଚିକିଲି ନୋଲ ନେଉଛୁ। ଆଚ୍ଛା ମୋବାଇଲ ଚାର୍ଜ କରିବା ପାଇଁ କେତେ ବାଟ ଏଠୁ? 2 କିଲୋମିଟର। ଆଚ୍ଛା ଯାହା ପାଖରେ ଚାର୍ଜ କରୁଛ ସେ ମାଗଣାରେ ଚାର୍ଜ କରୁଛନ୍ତି ନା ପଇସା ନେଉଛନ୍ତି? ସମ୍ପର୍କ ରହିଛି ମାନେ ମୋବାଇଲ ଚାର୍ଜ କରିବା ପାଇଁ କଥା ହେବା ପାଇଁ ଏଠୁ 2 କିଲୋମିଟର ଯିବାକୁ ପଡ଼େ। ଆପଣ କହିଲେ ଆପଣ 40 ବର୍ଷ ହେଲା ଅନ୍ଧାରରେ ଅଛନ୍ତି, ସିଏ କହିଲେ ମୁଁ 30 ବର୍ଷ ହେଲା ଅନ୍ଧାରରେ ଅଛି, ଆଉ କେତେ ପିଢ଼ି ଏମିତି ଅନ୍ଧାରରେ ରହିବେ? ଯେଉଁ ପର୍ଯ୍ୟନ୍ତ ପ୍ରଶାସନ କି ସରକାର ଯଦି ଆ ପ୍ରତି ଧ୍ୟାନ ନ ଦେବେ ସେ ପର୍ଯ୍ୟନ୍ତ ଅନ୍ଧାରରେ ରହିବେ, ପିଲାମାନେ ଅସୁବିଧା ହେବେ। ପ୍ରଶାସନ ପାଖକୁ କେବେ ଯାଇଛନ୍ତି କାଗଜପତ୍ର ଧରିକି କି କାହିଁକି ଆସୁନି ବିଜୁଳି? ସରକାରକୁ କେତେ ବୁଝାଇଲୁ, ସରକାର ମିଶା ବୁଝିପାରୁନାହାନ୍ତି। ଭୋଟ ନେଲା ବେଳେ ଆଗେ ଆଗେ ସବୁ କରେଣ୍ଟ ଦେବୁ ସବୁ ଦେବୁ ବୋଲି କହୁଛନ୍ତି, ଭୋଟ ସରିଗଲା ପରେ କେରି ଦେଖିବା ଲୋକ ନାହିଁ। ଦେଖନ୍ତୁ ସେ ଗୋଟିଏ କଥା କହୁଛନ୍ତି, ଯେତେବେଳେ ଇଲେକ୍ସନ୍ ସରିଯାଏ ଆଉ କାହାର ଦେଖା ମିଳେନି, ଇଲେକ୍ସନ୍ ପୂର୍ବରୁ ଘନ ଘନ ସମସ୍ତଙ୍କର ଆସିବାର ହୋଇଥାଏ, ଯିବାର ହୋଇଥାଏ, ଏଠି ଯେଉଁ ଲୋକମାନେ ବସିକି ସଭା କରୁଥିଲେ କାହାକୁ 40 ବର୍ଷ ହେଲାଣି, କାହାକୁ 50 ବର୍ଷ ହେଲାଣି, କାହାକୁ 20 ବର୍ଷ ହେଲାଣି, ସେମାନେ ଲାଇଟ୍ କେମିତିଆ ବଲ୍ବ କେମିତିଆ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। କେବଳ ସୋଲାର ଲାଇଟ୍ ରହିଛି, ଯାହା ସୋଲାର ଲାଇଟ୍ ଯେହେତୁ କି ପାହାଡ଼ିଆ ଅଞ୍ଚଳ ରହିଛି, ବର୍ଷାର ମାତ୍ରା ଅଧିକ ରହୁଛି, ତେବେ ସୋଲାର ଲାଇଟ୍ ବି ଠିକ୍ ସେଠି କାମ କରିପାରୁନାହିଁ, ଏଠି ସୂର୍ଯ୍ୟ ଅସ୍ତ ହୋଇଗଲେ ସମ୍ପୂର୍ଣ୍ଣ ଅନ୍ଧାର, ଆଉ ଅନ୍ଧାର ଭିତରେ ଏମାନେ ଜୀବନ କାଟୁଛନ୍ତି। ଯେହେତୁ କି ପାଖରେ ଜଙ୍ଗଲ ରହିଛି, ବନ୍ୟ ଜୀବଜନ୍ତୁର ବି ଭୟ ରହିଛି, ସରୀସୃପର ବି ଭୟ ରହିଛି, କିନ୍ତୁ ସେ ଭୟ ଭିତରେ ଏମାନେ ଆଜି ପର୍ଯ୍ୟନ୍ତ ଜୀବନ କାଟୁଛନ୍ତି। ଆମେ ଆହୁରି ଗାଁ ଭିତରକୁ ଯିବା, ଯେଉଁ କହୁଥିଲେ ଭାଇମାନେ ପାଠ ପଢ଼ିବା କଥା କହୁଥିଲେ, ଛୁଆମାନେ କେଉଁମାନେ ପାଠ ପଢ଼ୁଛନ୍ତି ଅନ୍ଧାରରେ ପଢ଼ୁଛନ୍ତି, ଡିବିରେ ପଢ଼ୁଛନ୍ତି, ସେମାନଙ୍କ ପାଖକୁ ବି ଯିବା। ଭାଇ ଏମିତି ମାନେ କ'ଣ ସବୁବେଳେ ଅନ୍ଧାରରେ ରୁହନ୍ତି ନା କ'ଣ? ସବୁବେଳେ ଅନ୍ଧାରରେ ରହୁଛି ଆଜ୍ଞା। ଏ ପିଲାମାନେ ବି ଏମିତି ଅନ୍ଧାରରେ ପାଠ ପଢ଼ନ୍ତି? ହଁ ଆଜ୍ଞା, ଏମିତି ଅନ୍ଧାରରେ ଏକା ପାଠ ପଢ଼ୁଛନ୍ତି। ଦେଖନ୍ତୁ ଇଏ ଗୋଟେ ପାଲ ଟଣା ହେଇଛି ଗୋଟେ ଘର, ଆଉ ଏ
जो छाई देखा जाउछि ए छाई ही बयान करुछि एठिकार पिला माने छोटो छोटो शिशु माने केमिति पाठ पढ़ती ए माने होउछन्ति आम देशर भविष्य। ପିଲାମାନେ ପିଲାମାନେ ପାଠ ପଢୁଛ? ଏ ଅନ୍ଧାର ଗୋଟିଏ ମୁହୂର୍ତ୍ତର ନୁହେଁ କି ଗୋଟିଏ ରାତିର ନୁହେଁ, ଏ ଅନ୍ଧାର ବର୍ଷ ବର୍ଷର। ଇଲେକ୍ଟ୍ରିକ୍ ଆଲୁଅକୁ ଅପେକ୍ଷା କରି କରି ଏ ଗାଁ ପୁଅର ବୟସ ସରିଯାଇଛି, ତଥାପି ଅପେକ୍ଷାରେ ଅଛି ଏ ଗାଁ ଡିବିରି ଆଲୁଅକୁ ଆଉ କେତେଦିନ ଏମିତି ଭରସା କରି ଚାଲିବ ଯେ। ପିଲାଙ୍କୁ ଆପଣ ପାଠ ପଢଉଛନ୍ତି ନା କଣ? ହଁ ମ୍ୟାମ୍ ପଢଉଛି। ପଢଉଛନ୍ତି ନିଜେ ପାଠ? ନିଜର ପଢା ସରିଗଲାଣି ନା ଚାଲିଛି? ସରିଗଲାଣି ମ୍ୟାମ୍। କେତେ ପଢିଛନ୍ତି? ପ୍ଲସ୍ ଟୁ। ହଁ ସରିଗଲା, କେମିତି ଆଉ ପଢିବେନି? ପଢିବି ନାହିଁ। କାହିଁ? ବାପା ମାଆଙ୍କ ଇଚ୍ଛା। ଓ ବାପା ମାଆଙ୍କର ଇଚ୍ଛା? ବାପା ମାଆ କ'ଣ କହୁଛନ୍ତି? ନାଇଁ କହୁଛନ୍ତି। କାହିଁ କାହିଁ ମନା କରୁଛନ୍ତି? ଚଳିବା ପାଇଁ କଷ୍ଟ ହଉଛି, ସେଥିପାଇଁ ହୁଏତ ପାଠ ପଢେଇ ପାରୁନାହାନ୍ତି। ଆଉ ଏଇ ଯୋଉ ଅନ୍ଧାରରେ କେମିତି ସବୁଦିନ ପାଠ ପଢୁ? କଷ୍ଟ କରିକି ପଢିଛୁ ମ୍ୟାମ୍, ଦୀପ ସହିତ ପଢିଛୁ, ହେଲେ କରେଣ୍ଟ ନାହିଁ ଆମ ପାଖରେ। ଯେତେ ସରକାରକୁ କହିଲେ ବି ସେମାନେ ଆମ ପାଖ ଆମ କଥା ଶୁଣୁ ନଥିଲେ। ଦେଉନାହାନ୍ତି କରେଣ୍ଟ ସେମାନେ, ରାସ୍ତା ବି କେତେ କଷ୍ଟରେ ଆସିଛି। ଆଉ ଏଇ ଯୋଉ ଅନ୍ଧାରରେ ପିଲାମାନେ ଯୋଉ ପାଠ ପଢୁଛନ୍ତି, ଆପଣ ମାନେ ବି ଅନ୍ଧାରରେ ପାଠ ପଢିଥିବେ, କେତେ କଷ୍ଟ ହୁଏ? ବହୁତ କଷ୍ଟ ହଉଥିଲା। କଣ କେମିତି ମାନେ ଧୂଆଁ, ଏଇ ଧୂଆଁରେ ତ ରହି ହବନି, ଆଖି ଦରଜ ସେମିତି ପଢିଦେଉଥିଲି। ଆଉ ଏବେ ପିଲାମାନେ ବି ଅନ୍ଧାରରେ ବହୁତ ଅନ୍ଧାରରେ ପଢୁଛନ୍ତି, ବହୁତ କଷ୍ଟ କରିବା ପାଇଁ ପଡୁଛି। ସେମାନେ ପଢିବା ପାଇଁ ବି ଇଚ୍ଛା କରୁନାହାନ୍ତି, କାହିଁକି ନା ଅନ୍ଧାର ହଉଛି ନାହିଁ କି, ସେଥିପାଇଁ ତାଙ୍କ ମାନଙ୍କୁ ଇଚ୍ଛା ବି ଭାଙ୍ଗି ଯାଉଛି ପଢିବା ପାଇଁ। ମୁଁ ପଢିବେ ନାହିଁ ବୋଲି ମା ବାପା ମାନଙ୍କୁ ସେମାନେ ମନା କରୁଛନ୍ତି, ହେଲେ ମା ବାପା ମାନେ ବାଧ୍ୟ କରୁଛନ୍ତି ଯେ ତୁମେ ପଢ଼, ଶିକ୍ଷିତ ହୁଅ ବୋଲି କହୁଛନ୍ତି, ହେଲେ ସେମାନେ ନାହିଁ ବୋଲି ମାନେ ଯେହେତୁ ଲାଇଟ୍ ନାହିଁ ଇଚ୍ଛା ଭାଙ୍ଗି ଯାଉଛି ରାତିରେ ପଢିବା ପାଇଁ। ଆଚ୍ଛା ହୋମୱାର୍କ ତ କରିପାରୁନି, ଯେଉଁ ଟାସ୍କ ହେଲା ହୋମୱାର୍କ ଦେଉଛନ୍ତି, ପିଲାମାନେ କେମିତି କ'ଣ କରୁଛନ୍ତି? କରୁନାହାନ୍ତି। ଯେତେବେଳେ କିରୋସିନ ଥିବ ନାହିଁ ଏମିତି ଦୀପରେ ତ କିରୋସିନ ତାଇକି ହିଁ ଦୀପ ଲଗିବ ନା, ମାନେ ଗୋଟେ ଡିବିରେ ସମସ୍ତେ। ଦେଖନ୍ତୁ ଏଇଠି ଗୋଟେ ଚିତ୍ର ମୁଁ କହିବି, ଯାହା ଭଉଣୀ ଜଣକ କହୁଥିଲେ କି ସେମାନେ ଅନ୍ଧାରରେ ପଢି ପଢି ଆସିଲେ, ଏବେ ଏଇ ପିଲା ଛୁଆ ଅନ୍ଧାରରେ ପଢୁଛନ୍ତି, ଆଗକୁ ପୁଣି ଏମାନେ ଯେଉଁ ଅଛନ୍ତି ଯେଉଁମାନେ ଆଜି ଆସିକି ବସିଛନ୍ତି ଏଠି, ଯେଉଁ ମାନେ ମାନେ ଆସନ୍ତି ସବୁଦିନ ନା କ'ଣ ଆସନ୍ତି? ଆସନ୍ତି ଏଇ କୁନି କୁନି ପିଲାମାନେ ବି ଅନ୍ଧାରରେ ପଢ଼ିବେ, ତ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଏଠି ସମସ୍ତେ ଅନ୍ଧାରରେ ରୁହନ୍ତି ଆଉ ଅନ୍ଧାରରେ ଅ ଆ ଶିଖନ୍ତି। ଗାଁରେ କେବେ ବଲ୍ ଜଳିବା ଦେଖିଛ? ନାଇଁ। ସୋଲାର ବଲ୍ ଜଳୁଛି? ଝଲୁଛି ମ୍ୟାମ୍, ଏମିତି ବର୍ଷା ହେଲେ ତ କଲର୍ ସୋଲାର ଇଏ ବଲ୍ବ ବି ଝଲୁ ନାହିଁ, ଯେତେବେଳେ ଖରା ହେଉଥିବ ସେତେବେଳେ ସୋଲାର ବଲ୍ବ ଜଳୁଛି। ନହେଲେ ଜୀବଜନ୍ତୁର ଭୟ ଦେଉଥିବ, ସାପ ବି ବହୁତ ମ୍ୟାମ୍, ସେମିତି ବହୁତ କିଛି ସେମିତି ହେଉଛି, ଭାଲୁ ବି ଆସୁଛି ମ୍ୟାମ୍। ଭାଲୁ ଆସୁଛି? କେମିତି କ'ଣ କରୁଛ ସେତେବେଳେ? ଟର୍ଚ୍ଚ ଆଣୁଛ? ଦେଖନ୍ତୁ ଗାଁକୁ ଅନ୍ଧାରରେ ଭାଲୁ ଆସୁଛି, ଅନ୍ଧାରରେ ଜୀବନ କାଟୁଛନ୍ତି, ଜୀବଜନ୍ତୁର ଭୟ ରହୁଛି, ପିଲାମାନଙ୍କୁ ସ୍କୁଲ ଭିତରେ ହୋମୱାର୍କ ଦିଆହେଉଛି, ହୋମୱାର୍କ ସେମାନେ ଆସିକି କରିପାରୁନାହାନ୍ତି। ଏଇଥିରେ ଆମେ ସୁନେଲି ସ୍ୱପ୍ନ ଦେଖିବା, ସୁନେଲି ସ୍ୱପ୍ନ ଗଢ଼ିବା, ଏକ ସୁନ୍ଦର ଆମେ ଯେଉଁ କହିବା ଆଦର୍ଶ ଗାଁ ତିଆରି କରିବା। ଇଏ ହେଉଛି ସେଇ ଗାଁର ଚିତ୍ର, ଯେଉଁ ଗାଁରେ ସ୍ୱାଧୀନତାର ଏତେ ବର୍ଷ ବିତି ଯାଇଥିଲେ ବି ଲୋକେ ଅନ୍ଧାରରେ ଅଛନ୍ତି, ଆଉ ଏଇ ଯେଉଁ ଭବିଷ୍ୟତ ଅଛି ଆମ ଦେଶର ଭବିଷ୍ୟତ, ଏମାନେ ଅନ୍ଧାରରେ ପାଠ ପଢୁଛନ୍ତି। ଏଠୁ ଅନୁମାନ ଲଗାନ୍ତୁ ଏଇଠି ବିକାଶ କେତେ ପହଞ୍ଚିଛି। ଆମେ ଖାଲି ଚିତ୍ର ଦେଖେଇବୁ, ଏ ସବୁ ଚିତ୍ରକୁ ଆପଣମାନେ ହିଁ ଗୋଟି ଗୋଟି କରି ପରଖୁଥାନ୍ତୁ। ଆମେ ଆହୁରି ଗାଁ ଭିତରକୁ ଯିବା, ଦେଖିବା ଚାଳି ଚଳନି କେମିତି ଥାଏ ରାତି ଅଧରେ। ଯେହେତୁ କି ପାହାଡ଼ି ଇଲାକା, ଆଉ ପାହାଡ଼ି ଇଲାକାରେ ଏଠିକାର ଲୋକେ ବସବାସ କରନ୍ତି, ଅନେକ ସମୟ ଧରିକି ଏଠି ବର୍ଷା ଲାଗିକି ରହିଥାଏ, ଆଉ ଏବେ ବି ଝିପ୍ଝିପ୍ ବର୍ଷା ଆରମ୍ଭ ହୋଇସାରିଲାଣି, କିନ୍ତୁ ୟାରି ଭିତରେ ବି ଅନ୍ଧାରରେ ଜୀବନ ବିତୁଛି, ଅନ୍ଧାରରେ ଲୋକେ ଜୀବନ କାଟୁଛନ୍ତି। ଆମେ ଆହୁରି ଗାଁ ଭିତରେ ମିଶିଯିବା, ଲୋକଙ୍କ ସହିତ ମିଶିବା, ଲୋକଙ୍କର କଥା ହେବା, କେମିତି କ'ଣ ବସିଛନ୍ତି ସମସ୍ତେ?
ए भितर बाट अछि हां अरे वाह रोसई चल छी घर भितरे देखंतु अंधार रे केमती रोसई होउ छी जते बेले आपन मान को घरे मॉड्यूलर किचन रो कथा कहा जाउ छी एठी रोसई अंधार रे करू छेंती ता पुनी चुली रे चली छी रोसई चुली रो रोसई हुए तो तार टेस्ट अधिक कि देखंतु के भले अंधार रे अछनी दीदी कोन रोसई करछ म ভাত তরকারি আচ্ছা আউ কেমতি কোন চালছি সব আজকালি তা সবাসব চালছি হ্যাঁ আমার গাঁ তো করেন্ট নাই কিছু নাই অসুবিধা অন্ধার রে রসা বসা করছি হ্যাঁ অন্ধার ন হেউ হেউ আকাশ হয়ে যাচ্ছে আজকাল তো ভালো বা গো ঘরে ঘরে আসছি দুয়ার ভালুর কথা তো সমস্তে কইলে ভালু আসছি না দিদি হ্যাঁ হ্যাঁ কালি কালি মিশা তো আসতে আমার দুয়ারে এই যে কলাইনা ভালু আসলে তো ডর লাগুব দিদি অন্ধার রে ভালু আসুব ডর লাগুনি ডর লাগুছে সেপাই তো কপাট ঢাবিকি না ছটার একা শুয়ে দেখছি কপাট ঢাবিকি সে কপাট বন্ধ করে ছটার শুয়ে পড়ুছ এবে তো বট বেলে মিশা আজ্ঞা মন মিশা আসবে আর বট দেবা বেলে বট দিয়ে করেন্ট আইব কিটা আইব ইস্টা আইব বলি কিনা কইবার তো বট সরলে তো কে পচারব নাই বট বেড়কে ইটা দেবা সেটা দেবা কইগিরি এবে নাই নাই কোন সকাল কোন কাম করো তুমি জমি কাহার আচ্ছা নিজ জমি তুমি ঋণ আনুছ আজক সেঠার সেটি চাষ করুছ তাকে পুঁ বিক্রি করুছ আইসা কেতে পাওছ ঋণ যদি ন বলকা হল দেখু আমি আসলা বেড়ে দেখি কি অনেক জায়গার মকা গছ লাগিছে তো আমি অনুমান লগাই কি এঠিকার লোকে অধিক মকা চাষ করতে এটি দেখ চুলি আড়ু দেখলে আপনার জাঁপার মকার কেতে পড়ছি খোল গুড়া পড়ছি এটু অনজনা পড়ুছি কিন্তু এইটি গোটে কথা সে কহিলে যেটা কি আমি জাঁন জমি তাঁকর মালিক ঋণ নিয়ন্তি চাষ করতে সেঠু যদি কিছু বলে সে খাঁতি আহা ফসল অমল করতে তাহা সেই মালিককে হি বিক্রি করতে তো এটি গরিব কিয়ে ধনী কিহে কাহা মুন্ডরে তেল তাহার হিসাব আপন মানে করন্তু আমি আর হিসাব করে পারিবনু আমি কেবল চিত্র দেখাইবু আমি গোটে গণমাধ্যমর দায়িত্ব হিসাবে চিত্র দেখাইবু কিন্তু হিসাব আপন মানে করন্তু আউ ইয়ে হচ্ছে বাস্তব চিত্র দেখন্তু অন্ধার কুটুকুট ভিতরে কিটি কিটি অন্ধার ভিতরে রোষেই হচ্ছে কোন রোষেই হচ্ছে রোষেইরে যদি কিছু পড়ি বি যাচ্ছি জনা পড়েনি আউ মাউসী কহিলে কি সন্ধ্যা ছটা হয়ে গেলে এটি তালা পড়ি যায় ঘর মানকরে কাহিকি না ভালুর ভয় রয়েছে এটি এই যে রিপোর্ট দেখাউছু আমি এর অডিট করার সময় আসি যাইছি কেমিতি গাঁরে বাস্তব লোক রহুছন্তি কেমিতি এমানে দুঃখ কষ্টরে জীবন বিতাউছন্তি নাহি নাহি রে এ গাঁ না ভালো রাস্তা অছি না ভালো পিইবা পানি টোপায়ে অছি না ইলেকট্রিক আলুয় অছি না লাজকু লুচাইবাকু নিত্য কর্ম সারিবাকু পাইখানাটিয়ে অছি তথাপি এঠি জীবন বিতুছি এ গাঁর পুও কহুছি এই তো বাদল চিরি সূর্য আলোক বুড়িলেনি সবুজ কঁল পত্ররে মো গাঁ হসিবা আরম্ভ কলাণি তথাপি ভরসা পাউনি মনরে প্রশ্ন ইয়ে ভ্রম নুহে তো স্বাধীনতার দীর্ঘ বর্ষ পরে বি যে অঞ্চল বাসিন্দা বিদ্যুৎ কোণ জাঁ না সে সহ আমি কিছু সময় রহিলু সন্ধ্যার রাতে পর্যন্ত হুয়েত এই এপিসোডে আমি আপন মানুষ গাঁর অনেক মনোলোভা চিত্র দেখাই পারিনু কিন্তু এভাবে কিছু চিত্র দেখাইছু যা প্রকৃতরে আপনার অডিট করার সময় আসি যাই আমি তো কেবল মাধ্যম আপন মানে এসবু চিত্রর গোটি গোটি করে অডিট করতু আপন মানে হি এটু চিন্তা করতু এইটি বিকাশ কেতে সত কেতে মিছ জন অডিটর এই অধ্যায়কু আজি এইটি রখুছু পুনি দেখা হবা আগামী অধ্যায়ে
ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର। ये होची गोटे गाँ गाँर ना रही भाई एमती माने कौन सब बेले अंधार रुंती ना कौन ये पिला माने भी एमती अंधार रे पाठ पढ़ निज अंचल रो जो भाषा रही था ताकू व्यवहार कर सरकारी भत्ता दौ देख ये गोटे पाल टोना गोटे घर जावर घर भितर को आम पर पूर्व ये दृश्य देख ये चित्र ही बयान कर लोके कमी रोच मागे तो आसुंती।